ନମସ୍କାର, ଓଡ଼ିଶା ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। କଠୋର ହେଲା ଟ୍ରାଫିକ୍ ନିୟମ। ପ୍ରଥମ ଥର ନିୟମ ଉଲ୍ଲଂଘନରେ ବି ବାତିଲ ହୋଇଯିବ ଲାଇସେନ୍ସ। 3 ମାସ ପାଇଁ ଅସ୍ଥାୟୀ ଭାବେ ରଦ୍ଦ ହେବ ଲାଇସେନ୍ସ। ଆଠଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଆପଣଙ୍କର ଲାଇସେନ୍ସ ରଦ୍ଦ ହେବ। ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ ଏବଂ ଗାଡ଼ି ଚଳାଇଲା ବେଳେ ମୋବାଇଲ ବ୍ୟବହାର କଲେ ଲାଇସେନ୍ସ ରଦ୍ଦ ହେବ। ସେହିପରି ମଦ ପିଇ ଗାଡ଼ି ଚଳାଇଲେ ଏବଂ ଅଧିକ ବେଗରେ ଗାଡ଼ି ଚଳାଇଲେ ଆପଣଙ୍କର ଲାଇସେନ୍ସ 3 ମାସ ପାଇଁ ରଦ୍ଦ ହୋଇଯିବ। ସେହିପରି ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ, ଅଧିକ ମାଲ ପରିବହନ କଲେ, ଟ୍ରାଫିକ୍ ପଏଣ୍ଟରେ ରେଡ୍ ସିଗ୍ନାଲ ଭାଙ୍ଗିଲେ ଏବଂ ଭୁଲ ଦିଗରୁ ଗାଡ଼ି ଚଳାଇଲେ ପ୍ରଥମ ଉଲ୍ଲଂଘନରେ ବି ଆପଣଙ୍କ ଲାଇସେନ୍ସ ରଦ୍ଦ ହେବ। ଆରଟିଓମାନଙ୍କୁ ଚିଠି ଲେଖି ପରିବହନ କମିଶନର କହିଛନ୍ତି, ସୁପ୍ରିମକୋର୍ଟ କମିଟି ଏହି ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଯୁକ୍ତ ଦୁଇ ପାଠପଢ଼ା ଓ ପରୀକ୍ଷା ପାଇଁ ବଡ଼ ନିଷ୍ପତ୍ତି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଇଣ୍ଟରନାଲ ବ୍ୟବସ୍ଥା ଲାଗୁ ହେବ। ଏକାଦଶ ଶ୍ରେଣୀରେ ତିନୋଟି ଇଣ୍ଟରନାଲ ଓ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ଏହି ପରୀକ୍ଷାକୁ କଲେଜ ପରିଚାଳନା କରିବ। ସେହିପରି ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ତିନୋଟି ଇଣ୍ଟରନାଲ ହେବ। ଫାଇନାଲ ପରୀକ୍ଷାକୁ ସିଏଚ୍ଏସ୍ଇ ପରିଚାଳନା କରିବ। ତେବେ ଗତ ବର୍ଷ ଭଳି ଏବର୍ଷ ମଧ୍ୟ 30% ସିଲାବସ୍ କମିବ। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ସାନି ତଦନ୍ତ କରିବାକୁ ନିର୍ଦ୍ଦେଶ। ସାଲେପୁର ଜେଏଫ୍ଏମ୍ସି କୋର୍ଟ ମାହାଙ୍ଗା ପୋଲିସକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ କୋର୍ଟଙ୍କର ଏଭଳି ନିର୍ଦ୍ଦେଶ ପରେ ପୁଣି ଥରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ଅଡ଼ୁଆ ବଢ଼ିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ପ୍ରାୟ ଦେଢ଼ ଗୁଣା ଅଧିକ ଦୈନିକ ସଂକ୍ରମଣ ଆସିପାରେ। 2022 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତୃତୀୟ ଲହରରେ ଦୈନିକ ସଂକ୍ରମଣ ଦେଢ଼ ଗୁଣା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, 91,953 ଶିଶୁ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। 4598 ଶିଶୁ ଗୁରୁତର ହେବାର ସମ୍ଭାବନା ରହିଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ନାମଲେଖା ଫି ବୃଦ୍ଧି କରାଯିବ ନାହିଁ। ସେଲ୍ଫ ଫାଇନାନ୍ସିଂ, ଅଣ ଅନୁଦାନ ପ୍ରାପ୍ତ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପୂର୍ବ ବର୍ଷ ପରି ଫି ଅନୁଯାୟୀ ଏଥର ବି ଛାତ୍ରଛାତ୍ରୀଙ୍କଠାରୁ ନାମଲେଖା ଫି ଆଦାୟ କରିବେ। କରୋନା କାଳରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଅର୍ଥ ଚାପରୁ ମୁକ୍ତ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। କାବୁଲ ଏୟାରପୋର୍ଟ ନିକଟରେ ପୁଣି ଏକ ବିସ୍ଫୋରଣ। ପ୍ରଥମ ବିସ୍ଫୋରଣର କିଛି ସମୟ ପରେ ହେଲା ଦ୍ୱିତୀୟ ବିସ୍ଫୋରଣ। ବିମାନ ବନ୍ଦର ନିକଟ ଏକ ହୋଟେଲରେ ବିସ୍ଫୋରଣ ହୋଇଥିବାର ସୂଚନା। ତେବେ ବିସ୍ଫୋରଣ ନେଇ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ଲଗାତାର ଦୁଇଥର ହୋଇଥିବା ବିସ୍ଫୋରଣରେ 15 ଜଣ ଆହତ ହୋଇଥିଲା ବେଳେ 13 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା। ସେହିପରି ତିନି ଜଣ ଆମେରିକୀୟ ସେନା ବି ଆହତ ହୋଇଥିବାର ଜଣାପଡ଼ିଛି। କୋଭିସିଲ୍ଡର ଦୁଇଟି ଡୋଜ୍ ଟିକା ମଧ୍ୟରେ କମିବ ସମୟ ବ୍ୟବଧାନ। ପ୍ରଥମ ଡୋଜ୍ ପରେ ଦ୍ୱିତୀୟ ଡୋଜ୍ ପାଇଁ ଧାର୍ଯ୍ୟ ହୋଇଥିବା 84 ଦିନର ସମୟ ବ୍ୟବଧାନ କମିବ ବୋଲି ସୂଚନା ମିଳିଛି। ଏଏନ୍ଆଇର ଏକ ରିପୋର୍ଟ ଅନୁସାରେ, କୋଭିସିଲ୍ଡର ଦୁଇଟି ଟିକାର ମଧ୍ୟରେ ବ୍ୟବଧାନ କମାଇବା ପାଇଁ National Technical Advisory Group of Immunization ବିଚାର କରୁଛି। ଦୁଇଟି ଟିକା ମଧ୍ୟରେ 12ରୁ 16 ସପ୍ତାହ ଗ୍ୟାପ୍ ରହିଥିବା ବେଳେ ଏହି ବ୍ୟବଧାନକୁ କମାଇ 4ରୁ 6 ସପ୍ତାହ ରଖିବା ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।